ଆପଣ କ'ଣ ବନିବା ପାଇଁ ଚାହୁଁଛନ୍ତି, ଏହା ଆପଣ ହିଁ ସ୍ଥିର କରନ୍ତି। ମୁଁ ରଜତୀ ଆପଣମାନଙ୍କ ପାଇଁ ଆଣିଛି ଆଜି ଗୋଟେ କୃଷକର କାହାଣୀ। ଗୋଟେ କୃଷକ ସବୁଦିନ ପରି ଜଙ୍ଗଲକୁ ଯାଇ କାଠ ଆଣୁଥିଲା। କାଠ ଆଣୁଥାଏ, ଦେଖିଲା ଦୂରରୁ ଗୋଟେ ବିଲୁଆଟିକୁ। ବିଲୁଆର ଦୁଇଟି ଗୋଡ଼ ନାହିଁ, ସେ ବଡ଼ କଷ୍ଟରେ ଚାଲୁଛି। କୃଷକ ଏସବୁ ଦେଖି ବହୁତ ସାରା ପ୍ରଶ୍ନ ନିଜକୁ କଲା। ଭାବିଲା, ଆର ତ ଗୋଡ଼ ନାହିଁ, ଏ ନିଜକୁ ପ୍ରୋଟେକ୍ସନ୍ କେମିତି କରୁଥିବ? ଖାଦ୍ୟ ସଂଗ୍ରହ କେମିତି କରୁଥିବ? ଏହା ଭାବୁ ଭାବୁ ଦୂରରୁ ଦେଖିଲା ବାଘ ଆସୁଛି। ବାଘ ବିଲୁଆ ପାଖକୁ ଦେଖିଲା, ବିଲୁଆ ପାଖକୁ ଆସୁଛି। ଅନ୍ୟ ଜୀବଜନ୍ତୁମାନେ ଲୁଚିକି ଦୌଡ଼ିକି ଚାଲିଗଲେ। କୃଷକ ଭାବିଲା, ଆଜି ତ ବିଲୁଆର ଜୀବନ ଶେଷ। ଏହା ଭାବୁଛି, ବାଘ ତା ମୁହଁରୁ କିଛି ମାଂସକୁ କାଢ଼ି ବିଲୁଆକୁ ଦେଉଛି ଖାଇବା ପାଇଁ। ବାଘ ବି ଖାଉଛି ଆଉ ବିଲୁଆ ମଧ୍ୟ ଖାଉଛି। ଏ ଦୃଶ୍ୟ ଦେଖିଲା, ଭାବିଲା, ବାଃ, ଭଗବାନ କେତେ ଦୟାଳୁ। ତା ନେକ୍ସଟ ଦିନ ମଧ୍ୟ ଏଇ ଦୃଶ୍ୟକୁ ସେ ଦେଖିଲା ଆଉ ଭଗବାନଙ୍କୁ thank you କଲା। ଭଗବାନ, ତମର ଲୀଳା ବଡ଼ ଅପରମ୍ପାର। ଯଦି ଆମେ କିଛି କରିବା ନାହିଁ, ତେବେ ବି ତୁମେ ଖାଦ୍ୟ ପାନୀୟର ବ୍ୟବସ୍ଥା କରି ହିଁ ଦେବ। ଏଇଆ ଭାବି ସେ ସଂସାର ଛାଡ଼ିକି ଜଙ୍ଗଲକୁ ଗଲା ଧ୍ୟାନ କରିବାକୁ। ଧ୍ୟାନ କଲେ ଭଗବାନ ଆସି ତାକୁ ଖାଦ୍ୟ ଖାଇବାର ବ୍ୟବସ୍ଥା କରି ହିଁ ଦେବେ ବୋଲି। କିଛି ଦିନ ହେଲା, ଭଗବାନ ଆସିଲେ ନାହିଁ। ଏହା ଦେଖି ପୁଣି ଥରେ ୱେଟ୍ କଲା ଭଗବାନ ଆସିବା ପାଇଁ, କିନ୍ତୁ ଭଗବାନ ଆସିଲେ ନାହିଁ। ସେ ଭାବିଲା, କିଛି ଦିନ ଯଦି କଣ୍ଟିନ୍ୟୁ ଏଭଳି କରିବି, ତାହେଲେ ମୋର ମୃତ୍ୟୁ ନିଶ୍ଚିତ ଭାବେ ହେଇଯିବ। ସେଇଠୁ ସେ ବଡ଼ କଷ୍ଟରେ ଚାଲିକି, ଉଠିକି ଚାଲି ଚାଲି ଯାଉଥିଲା। ରାସ୍ତାରେ ଗୋଟେ ସାଧୁକୁ ଦେଖିଲା। ସାଧୁ ତାକୁ ପଚାରିଲେ, ଏସବୁ କେମିତି ହେଲା? ସେ ସବୁ କଥା କହିଲା। ସାଧୁ ତାକୁ କିଛି ଖାଇବା ପିଇବା ବ୍ୟବସ୍ଥା କଲେ ଆଉ ତାକୁ କହିଲେ, ହସିକି କହିଲେ, ତମେ ତ ଦୃଶ୍ୟ ଠିକ୍ ଦେଖିଲ, କିନ୍ତୁ ତାଠୁ ଶିକ୍ଷା ଗଲତ ନେଇଗଲ। ଏଇ ଦୃଶ୍ୟରୁ ଶିଖିବା ଦରକାର ଯେ ବାଘ ପରି ସବଳ ହେଲେ ମଧ୍ୟ ଦୁର୍ବଳ ଲୋକଙ୍କୁ ହେଲ୍ପ କର। ଏହା ଶିଖି କୃଷକ ତା ଲାଇଫରେ ଚେଞ୍ଜେସ୍ ଆଣିଲା। ଆମେ ମଧ୍ୟ ଆମ ଲାଇଫରେ ଯାହା ସହଜ ହୋଇଥାଏ, ସୁବିଧା ହେଇଥାଏ, ରିସ୍କ ନଥାଏ, ସେଇ କାମକୁ, ସେଇ ଜିନିଷକୁ ଆମେ ଜଲ୍ଦି ଗ୍ରହଣ କରିନେଉ। କିନ୍ତୁ ଭଗବାନ ଆମକୁ ବହୁତ ସାରା କ୍ଷମତା ଦେଇକି ଏଠିକି ପଠାଇଛନ୍ତି। ତାକୁ ଆମେ ଜାଣି ଗ୍ରୋ କରିବା ଦରକାର। ଆଉ ଭଗବାନ ତାକୁ ବହୁତ ହେଲ୍ପ କରନ୍ତି, ଯିଏ ନିଜକୁ ହେଲ୍ପ କରିବା ସହିତ ଅନ୍ୟକୁ ହେଲ୍ପ କରନ୍ତି। ଭଗବାନ ତାକୁ ଏଭେଣ୍ଡେନ୍ସ ଦିଅନ୍ତି, ଯିଏ ଅନ୍ୟକୁ ହେଲ୍ପ କରେ, ନିଜକୁ ହେଲ୍ପ କରିବାରେ ସହିତ ଅନ୍ୟକୁ ହେଲ୍ପ କରେ। ହଁ ନା? Thank you.